ଅନ୍ନପୂର୍ଣ୍ଣା ପଟ୍ଟନାୟକ ଆମର ସେ 55 ଲକ୍ଷ ଅଡିଟ୍ରେ ବାହାରିଛି ଏମ୍ବିକେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନାଁରେ ଯେହେତୁ ବାହାରିଛି ସେଇଠି ଟଙ୍କାଟା ଡିପୋଜିଟ୍ ମାନେ ହେଇଛି କି ହେଇନି ସେଇ ବିଷୟରେ ତଦନ୍ତ ପାଇଁ ଲୋକାୟତ ଭିଜିଲାନ୍ସ ଟିମ୍କୁ ପଠାଇଥିଲା ସେଥିପାଇଁ ସେ ଏଠିକି ଆସିଥିଲେ ଓରେ ମାନେ SHG ବହୁତ ଲୋକଙ୍କ ନାଁ ଯେଉଁମାନେ କି ପଇସା ନେଇନାହାନ୍ତି ତାଙ୍କ ନାଁରେ ପଇସା ପଡ଼ିଛି ଏବଂ କିଛି ଲୋକ ନେଇକି ସୁଝିଛନ୍ତି ଏବଂ କ୍ଲିୟରାନ୍ସ ମଧ୍ୟ ପାଇଛନ୍ତି ଆଉ ସେ ଲୋକମାନଙ୍କ ନାଁରେ ବି ପଡ଼ିଛି ହେଲା ତେଣୁ ସେଇ ବିଷୟରେ ଯେହେତୁ ଲୋକମାନେ ସମସ୍ତେ କମ୍ପ୍ଲେନ୍ କରିଥିଲେ ଆଉ ଲୋକଙ୍କୁ ବାରମ୍ବାର ବି ସେଥିପାଇଁ ନୋଟିସ୍ ହେଇଥିଲା ଯେ ତୁମେ ପଇସା ସୁଝି ସାରିକି କ୍ଲିୟରାନ୍ସ ପାଇକି ଆଉ ଥରେ ଯେହେତୁ ନୋଟିସ୍ ହେଉଛି ବାରମ୍ବାର ସେଇ କଥା ସେମାନେ ମଧ୍ୟ ଜଣାଇଥିଲେ ସେଥିପାଇଁ ସେଇଟା ଏବେ ଇନକ୍ୱାରି ଚାଲିଛି ମୋ ନାଁ ବାସନ୍ତୀ ପାତ୍ର MBK ଦର୍ଶନାମୟ ସିଂହ 55 ଲକ୍ଷ ଟଙ୍କା ଖାଇଯାଇଛି ବ୍ଲକ ଟଙ୍କା ଡିପୋଜିଟ୍ କରିନି ଆମ ମହାସଂଘ ଟଙ୍କା ଡିପୋଜିଟ୍ କରିନି ତେଣୁକରି ଭିଜିଲାନ୍ସ ଟିମ୍ ଆସିଛି ତଦନ୍ତ କରିବାକୁ ଆମେ ଏ କେସ୍ ଲଢ଼ୁଛୁ ଆଗକୁ ବି ଲଢ଼ିବୁ ନ୍ୟାୟ ପାଇଲା ଯାଙ୍କ ଲଢ଼ୁଥିବୁ 4 ବର୍ଷ ହେଲା ଦୀର୍ଘ 4 ବର୍ଷ ହେଲା ଚାଲିଛି ଭିଜିଲାନ୍ସ ତଦନ୍ତ କରୁଛୁ ଲୋକାୟତ ଯାଇଛୁ କଟକ ଯାଇଛୁ ସବୁଠି ଯାଇଛୁ ତେଣୁକରି ଏଇଟା ଲୋକାୟତକୁ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ଆସିଛନ୍ତି ଲଢ଼ିଛନ୍ତି ଲଢ଼ିବେ ଆଉ ଆମେ ଲଢ଼େଇ କରିବୁ ଆଗକୁ ବି ଲଢ଼ିବୁ ସେସବୁ ଜୀବନ